ବରଗଡ଼ ଜିଲ୍ଲାରେ ଅନେକ ଶିବ ମନ୍ଦିର ରହିଛି। ତାହା ମଧ୍ୟରୁ ଶୋଳିଆ ପାହାଡ଼ ଦେଶରେ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ଏହା ନୟାଗଡ଼ ଠାରୁ 32 କିଲୋମିଟର ଦୂର ଜାମ୍ମୁପାଟନାରେ ଅବସ୍ଥିତ। ମନ୍ଦିରକୁ ଲାଗି କରିଥିବା ପୋଖରୀ ସମ୍ମୁଖରେ ଏକ ବିରାଟ ବଟବୃକ୍ଷ ଶତାବ୍ଦୀ ଶତାବ୍ଦୀ ଧରି ଏହିଠାରେ ତିଷ୍ଠି ରହିଛି, ନିଜ ମହାନୁଭବତାର ପରିଚୟ ଦେଇଥାଏ। ଏହି ବଟବୃକ୍ଷ କଳ୍ପବଟ ନାମରେ ପରିଚିତ। ଦୂତିକେଶ୍ୱର ଦେବଙ୍କ ମନ୍ଦିର ପରିସର ମଧ୍ୟରେ ଦେବୀ ବନଦୁର୍ଗା ସୂର୍ଯ୍ୟ ଦେବତା ଏବଂ ଅଷ୍ଟଭୁଜା ଆଠ ବାହୁଯୁକ୍ତ ଦେବୀ ଦୁର୍ଗାଙ୍କୁ ସମର୍ପିତ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ଜାମ୍ମୁପାଟନା ପହଞ୍ଚିବା ନିମନ୍ତେ ନିକଟତମ ବସ୍ ଷ୍ଟାଣ୍ଡ, ଯାହାକି ମାତ୍ର 5 କିଲୋମିଟର। ପାହାଡ଼ଟା ହେଉଛି ଶୁଳିଆ ଆଦିବାସୀ ଏରିଆ। ଦୂତି ବୋଲି ଗୋଟେ ଝିଅଟେ ପିଠଳ ଖୋଲି ଆସିଥିଲା। ସେ 7 ଜଣ 8 ଜଣ 7 ସାଙ୍ଗ ହୋଇକି ଆସିଥିଲେ। ଆସିବା ଫଳରେ ବାବାଙ୍କର ଯେଉଁଠି ଅଛନ୍ତି ବାବାଙ୍କର ଚିହ୍ନ ସେଠି ଗୋଟେ ଗଛ ଥିଲା। ସେ ଝିଅଟି ପିଠଳ କାଳିଆ ଅବସ୍ଥାରେ ବାବାଙ୍କ ମସ୍ତକରେ ତା ହତିଆର ବାଜିଯାଇଥିଲା, ବାଜି ରକ୍ତ ବୋହିଥିଲା। ରକ୍ତ ବୋହିବା ଫଳରେ ଝିଅଟି ମୂର୍ଚ୍ଛା ହୋଇକି ତଳେ ପଡ଼ିଯାଇଥିଲା। ମୂର୍ଚ୍ଛା ପଡ଼ି ତା ସାଥୀ ସାଙ୍ଗମାନେ ଯେଉଁ ଆସିଥିଲେ ତାକୁ ଖୋଜିଲେ ଖୋଜିଲେ ଆସି ଏଠି ପଡ଼ିକି ଦେଖିଲେ ଝିଅଟାକୁ ଝରଣା ଥିଲା। ଝରଣାରୁ ପାଣି ଆଣିଲେ, ଝିଅଟିକୁ ଚେତା କଲେ, ଝିଅ ପଚାରିଲେ ଝିଅ କ'ଣ ଘଟଣା ନା ମୁଁ କିଛି ଜାଣିନି, ପଥର ଦେହରୁ ରକ୍ତ ବୋହିଲା, ମୁଁ ଉତ୍ସାହ ହୋଇକି ଆଶ୍ଚର୍ଯ୍ୟ ହୋଇକି ପଡ଼ିଯାଇଛି। ତା ଆଗ ରାତି ଆମ ଏଠାରେ ନୟାଗଡ଼ର ଯେଉଁ ସ୍ୱପ୍ନ ହୋଇଥିଲା ଯେ ମୁଁ ଶୁଳିଆ ପାହାଡ଼ରେ ରାତି ଭାବ ହେଲି। ରଜା ଟିକେ ସେଠାରେ ଟେନସନ୍ ନେଇନଥିଲେ, ଆମର ଏଠୁ ଲୋକ ଗଲେ ଯାଇକି କହିଲେ ରଜାଙ୍କୁ ଜଣେଇଲେ, ରଜା ଏଠୁ ସତ ଭାବିକିରି ଆସିଲେ। ଆସିକି ଦେଖିଲେ ପ୍ରକୃତରେ ଏଠି ମହାଦେବ ବାହାରିଲେ। ଏ ଜାଗାଟା ହେଉଛି ଶୁଳିଆ ପାହାଡ଼, ଏ ଝିଅଟା ରହୁଛି ଦୂତି। ଦୂତୀଶ୍ୱର ବୋଲି ନାଁ ଦେଲେ ପୂଜାରୀ ବିଲ ବାରି ଏମିତି ଠାକୁର ନୀତି ନିୟମ ଖଞ୍ଜି ଦେଇକିରି କରେ। ତାପରେରୁ ସବୁ ଆସ୍ତେ ଆସ୍ତେ ମନ୍ଦିର ଅଟାଳି ସବୁ ଆସ୍ତେ ଆସ୍ତେ ବାବାଙ୍କର ମହାତ୍ମା ବଢ଼ିଲା ବଢ଼ିଲେ ଚାଲିଛି। ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ କେଉଁବାଟେ କେମିତି ଆସିବେ ମନ୍ଦିରକୁ। ମନ୍ଦିରକୁ ଆସିବେ ଫାଷ୍ଟ ଆମର ଇଏ ପଶ୍ଚିମ ଖାଦିଆ ପଶ୍ଚିମପଟୁ ଆସିବେ। ଏଠି ଜୟ ବିଜୟ ଅଛନ୍ତି, ଜୟ ବିଜୟ ଆଶୀର୍ବାଦ ନେଇକି ଆସିବେ। ତାପରେ ବୃଷଭ ଦେବତା ଅଛନ୍ତି, ବୃଷଭ ଦେବାର ମୁଣ୍ଡିଆ ମାରି ଆସିବେ। ତାପରେ ଦ୍ୱାରପାଳ ଅଛନ୍ତି, ଦ୍ୱାରପାଳକୁ ଆଦେଶ ଦ୍ୱାରପାଳ ଅଛନ୍ତି, ସେ ଦୁଇ ଜଣ ଯଜ୍ଞ ତାକୁ ଆଦେଶ ନ ମାଗିକି ମନ୍ଦିରକୁ ପଠାନ୍ତି। ଦ୍ୱାରପାଳ ମୁଣ୍ଡିଆ ମାରିବ ମନ୍ଦିର, ତାପରେ ଶକ୍ତି ଭିତରକୁ ମନ୍ଦିରକୁ ଯିବ। ତାପରେ ଏଠି ମନ୍ଦିର ଯାହା ନିୟମ ଦିଏ ଯାହା ପଡ଼ିଆ କଥା କରୁଛୁ ଠାକୁର ମୁଣ୍ଡିଆ ବସୁଛୁ। ଫାଷ୍ଟ ଆମେ ଘରୁ ଆସିଲେ ରାତି 4ଟାରୁ ଆସିବୁ, ଦୂର ବାଟ ଆମର 2 କିଲୋମିଟର। ଆମେ ସେ ଫାଷ୍ଟ ଠାକୁରକୁ ଗାଧେଇବୁ, ଫାଷ୍ଟ ପାଣିଟା ସଂସାର ସୁଖୀ ହେବ ବୋଲି, ବିଶ୍ୱର ଜଗତର ଉଦ୍ଧାର ହେବ ବୋଲି ପାଣିଟା ଦେବୁ। ତାପରେ ଠୁ ଅବକାଶ କରିବୁ, କ୍ଷୀର ମହୁ ଗୁଡ଼ କଦଳୀ ଘିଅ ମାଂସ ମଥନ କରିବୁ, ମଥନ କରିକି ତାପରେ ଠାକୁରକୁ ଗାଧେଇବୁ। ଗାଧେଇ ଗୋଟେ ବାଣ ଭୋଗ କରିବୁ, ବାଣ ଭୋଗ କରିକିରି ଆମ ରାଗାଟା ଆସିକି ଧୂପ ହେଉଛି, ଆନ୍ନ ହେଉଛି, ଡାଲମା ହେଉଛି, ସଞ୍ଜ ବସିକି ଅରୁଆ ଡାଲମା କରିକିରି। ପଞ୍ଚମ ତୃତୀୟ ଆସନ ଏକ ଆସନ ସପ୍ତମେ।
ولكن يجب ان يكون هناك اشياء اخرى